ସ୍ୱେଚ୍ଛାକୃତ ରକ୍ତଦାନ ଶିବିର 32 ୟୁନିଟ୍ ରକ୍ତ ସଂଗୃହୀତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରଘୁନାଥପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗିଲାଜୁଡ଼ି ଗ୍ରାମର ସାର୍ବଜନୀନ କାଳୀପୂଜା କମିଟି ତରଫରୁ ରକ୍ତଦାନ ଶିବିର ଆଜି ସକାଳ 10ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ବସ୍ତା ଏସ୍ଡିପିଓ ମାନସ ରଞ୍ଜନ ଦେଓ ଏବଂ ପରିବେଶବିତ୍ ତଥା ବିଶିଷ୍ଟ ସମାଜସେବୀ ସୁମନ୍ତ କୁମାର ଜେନା ଉଦ୍ଘାଟନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ଦିନରେ ରକ୍ତର ଘୋର ଅଭାବକୁ ପରିଲକ୍ଷିତ କରି ଏହି ରକ୍ତଦାନ ଆୟୋଜନ କରାଯାଇଥିଲା। ଏହି ଅବସରରେ କାଳୀପୂଜା କମିଟିର ସଭାପତି ତଥା ଶିକ୍ଷକ ଅରୁଣ କୁମାର ସାହୁ, ଉପସଭାପତି ସୂର୍ଯ୍ୟ କୁମାର ସାହୁ, ଯୁବ ସମାଜସେବୀ ଜ୍ୟୋତିର୍ମୟ ନନ୍ଦ, ସୁଶାନ୍ତ ସାହୁ, ପ୍ରବୀର ସାହୁ, ବଳରାମ ସାହୁ, ହରିଶ୍ଚନ୍ଦ୍ର ସାହୁ, କାଶୀନାଥ ସାହୁ, ଦୀପକ ସାହୁ, ପ୍ରମୋଦ ସାହୁ, ଅନ୍ତର୍ଯାମୀ ସାହୁ, ପିଙ୍କୁ ସାହୁ, ସାଗର ଘୋଷ, ସୁବ୍ରତ ଘୋଷ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ଏହି ରକ୍ତଦାନ ଶିବିରରୁ 32 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।